ବିଜେଡି କି ଆମେ ଭୋଟ୍ ଅଜାଡ଼ି ଦେଇଥିଲୁ ପାର୍ଲିମେଣ୍ଟ କ'ଣ ସେ କରୁଥିଲେ ଏଠି ଏ ତୁଣ୍ଡି ଦେଇ ବହିଥିଲେ ହେଲେ ଶାସନ ଚାଲିବ କେନ୍ଦ୍ରୀୟ ଭଳା ଛତିଶଗଡ଼ ସବୁ ନଈ ବନ୍ଧ ହେଲା ଜୁନ୍ 15ରେ ନଈରେ ପାଣି ପଡ଼ୁଥିଲା ଜୁଲାଇ 20 ନଈରେ ପାଣି ନେଇ ଲୋକ ମଲେଣି ବିଜେଡି ସେ କଥା କହୁ 20 ବର୍ଷ ଧରି ଛତିଶଗଡ଼ରେ ବନ୍ଧ ହେଲା ପାଣି ବନ୍ଦ କଲା ମହାନଦୀ ବନ୍ଦ କଲା ସେ ବର୍ବାଦ କଲ କ'ଣ କରୁଥିଲ ତୁମେ ଲଭଳା କରୁଛ ବିଜେଡି 5 ବର୍ଷ କିଛି କହିବା ଉଚିତ ନୁହଁ 25 ବର୍ଷ ଯେଉଁ ଦାୟିତ୍ୱ ନେଲେ ସେଗୁଡ଼ାକ ଲୋକମାନେ କୁହ ତାପରେ ଦାବି କରିବ ତୁମେ ତୁମ ଲୋକ ଅଜାଡ଼ ଦେଲେ କ୍ଷମତା କିଛି କଲେ ଓଡ଼ିଆ ଦେଇକି ବର୍ବାଦ କରିଦେଲ ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ଓଡ଼ିଆ ଚାଷୀ ଦାଦନ ଗରିବ ସବୁ ନଷ୍ଟ କରିଛ ଓଡ଼ିଶା ତୁମେ କ'ଣ ଗପିବ ବିଜେପି ବାଲା ଗୋଟେ କାମ କରିଦେଇଛନ୍ତି ଆଜ୍ଞା କୋଲ୍ଡ ଷ୍ଟୋର୍ କରିବେ ଧାନ 31 କରିବେ 2-3 କାମ କରିଛନ୍ତି ତାଙ୍କ ପାଇଁ ଅଭିଜ୍ଞତା କମ୍ ଅଛି ଲୋକବଳ କମ୍ ଅଛି ଠିକ୍ ଅଛି କିନ୍ତୁ ସେ 2 କଥା କହିଥିଲେ କରିଛନ୍ତି ଆଉ ଆମେ ଦାବି କରୁଛୁ ଭତ୍ତାଟାକୁ ତୁରନ୍ତ କରିଦିଅନ୍ତୁ ଗୋଟେ ସାଧାରଣ ଲୋକ ଭିତରେ ସେ ଭଲ ବେଶ୍ କମ୍ଫର୍ଟ ଗୋଟେ ଏନ୍ଜୟ କରିବେ ସମର୍ଥନଟା ପୁରା ଆଶା ନୁହଁ ତା ଭିତରେ ବଜେଟ୍ରେ କ'ଣ କାମ ହୋଇ ଜଣାପଡ଼ିବ ପ୍ରକୃତରେ ବିଜେପି ଲୋକ କେତେ ଏକ୍ସପର୍ଟ ଡାକିଲେ କି ଏଇ ଯେଉଁ ଅମଲାତନ୍ତ୍ର ନବୀନ ମାର୍କା ଅମଲାତନ୍ତ୍ର ତାଙ୍କରି ବୁଦ୍ଧିରେ ବଜେଟ୍ କଲେ ବଜେଟ୍ ଆସିଲା ପରେ ମୁଁ ଜାଣିବି କଂଗ୍ରେସ ଏଇ ଯେଉଁ ରାଜନୀତି ଲୋକ ଗପନ୍ତି ତାଙ୍କ ଜୀବନରେ ପାଠ ପଢ଼ନ୍ତି କିଛି ଏକ୍ସରସାଇଜ୍ କରନ୍ତି ଆରେ ଏକ୍ସରସାଇଜ୍ କରିଦେଲେ ଫଟା ପର୍ଯ୍ୟନ୍ତ କରନ୍ତି ରାଜନୀତି ଲୋକ ଯଦି ନିଜେ ଅଧ୍ୟୟନ କରିବେ ବିଭିନ୍ନ କଥାରେ ଜାଣିବେ ବିଭିନ୍ନ କଥାରେ ଏକ୍ସପର୍ଟ ହେବେ ତାଙ୍କୁ ଅଫିସର୍ କେବେ ମିସ୍ଲିଡ଼୍ କରିପାରିବେ ନିଶ୍ଚିନ୍ତ ଭାବରେ।